ମାତ୍ର ସାତ ଦଫା ଦାବି ନେଇ ଆମେ ଧାରଣା ଦେଇଛୁ। ସର୍ବଭାରତୀୟ ରିଟେଲର ଆସୋସିଏସନ ନିର୍ଦ୍ଦେଶ କ୍ରମେ ଆମ ରାଜ୍ୟ ଆସୋସିଏସନ ନିର୍ଦ୍ଦେଶରେ ଆଜି ଦିନରେ ପ୍ରତ୍ୟେକ ବ୍ଲକରେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ ସରକାରଙ୍କ ପାଖକୁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଦାବିପତ୍ର ଉପସ୍ଥାପନ କରୁଛୁ। ସାତ ଦଫା ଦାବି ଦାବି ଅଛି। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଜିନିଷ ବାଣ୍ଟିଥିଲୁ ମାଗଣା ଜିନିଷ, ସେ ବାବଦ ପାରିଶ୍ରମିକ ମିଳିନି। PSAO ମେସିନ୍ ଯେଉଁ ବ୍ୟବହାର କରୁଛୁ ତା'ର ଖର୍ଚ୍ଚ ଏବଂ ତା'ର ଯନ୍ତ୍ରାଂଶ ଯଦି ଖରାପ କିଛି ହେଲା, ସେ ବାବଦ କିଛି ପାରିଶ୍ରମିକ ଆମକୁ ସରକାର ଦେଉନାହାନ୍ତି। କରୋନା ସମୟରେ ଯେଉଁ ଚାଉଳ ଗହମ ବଣ୍ଟନ କରିଥିଲୁ କି ଯେଉଁ ସରକାରଙ୍କର ମାଗଣା ସ୍କିମ୍ ଆସିଲା ତାକୁ ସବୁ ବଣ୍ଟନ କରିଛୁ। ଯେଉଁ ଅସହାୟ ବୃଦ୍ଧ ବୃଦ୍ଧାମାନେ ଘରୁ ଆସିପାରନ୍ତିନି ତାଙ୍କ ଘରେ ନେଇ ବି ଜିନିଷ ପହଞ୍ଚାଇଛୁ। ସରକାରଙ୍କ ନିର୍ଦ୍ଦେଶରେ ସୁଚାରୁ ରୂପେ ତାଙ୍କ କଥା ମାନିକି ଜିନିଷ ବଣ୍ଟନ କରିଅଛୁ। ସେ ବାବଦ ପାରିଶ୍ରମିକ ଆମକୁ ବି କିଛି ଏପର୍ଯ୍ୟନ୍ତ ମିଳିନି। ଯେଉଁ ଜିନିଷ ଆସୁଥିଲା ଆମ ପାଖକୁ ଖାଉଟିମାନଙ୍କର ଏକାଥରେ ଆସୁଥିଲା, ଖାଉଟିମାନେ ଆସି ଆମ ପାଖରୁ ଏକାଥରେ ନେଉଥିଲେ। ଏବେ ଯେଉଁ ଦୁଇଥର କି ଦେଉଛନ୍ତି ଜିନିଷ କି ତିନିଥର କି ଦେଉଛନ୍ତି, କିଛି ଦିନ ଦେଲା ପରେ ଆଉ କିଛି ଦିନ ବନ୍ଦ ହୋଇଯାଉଛି। ଯେଉଁ ଖାଉଟିମାନେ ଆସି ଆମ ଉପରେ ବହୁତ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ସେଇଟା ଆମକୁ ଏକାଥରେ ସରକାର ଯୋଗାଇ ଦିଅନ୍ତୁ ଆମ ସେଣ୍ଟରମାନଙ୍କୁ। ଯେଉଁ ଖାଉଟିମାନଙ୍କ ସମସ୍ୟା ନେଇ ସାତ ଦଫା ଦାବି ରଖିଛନ୍ତି, ଯଦି ପୁରୁଣା ସରକାର ରଖନ୍ତି କେବେ କ'ଣ କରିବେ? ସେଇଟା ଆମର ସର୍ବଭାରତୀୟ ରିଟେଲର ଆସୋସିଏସନ ନିର୍ଦ୍ଦେଶ ଏବଂ ଆମ ରାଜ୍ୟ ରିଟେଲର ଆସୋସିଏସନ ନିର୍ଦ୍ଦେଶରେ ଯାହା ଆସିବ ସେଇ ହିସାବରେ ଆମେ କାର୍ଯ୍ୟକ୍ରମ କରିବୁ। ଏଇ ଯେଉଁ ଆମର ସଭାପତି ଯାହା କହିଲେ ସେଇ ବିଷୟରେ ଆଲୋଚନା ଆଉ ସେ ଯାହା କହିଲେ କହିଛନ୍ତି, ଆଉ ତିନୋଟି ପଏଣ୍ଟ ଅଛି ମୁଁ କହିବି। ଗୋଟିଏ ଦେଶରେ ଗୋଟିଏ ରେସନ କାର୍ଡ଼ ଏବଂ ଗୋଟିଏ ନିୟମ ଖାଦ୍ୟ ଯୋଗାଣ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରଣୟନ କରାଯାଉ। ଚାଉଳ ଓ ଗହମ ଏକ କ୍ୱିଣ୍ଟାଲ ପ୍ରତି ଏକ କେଜି ସର୍ଟେଜ୍ ଏବଂ 100 ଲିଟର କିରୋସିନ ପ୍ରତି 1 ଲିଟର ଲିକେଜ୍ ପ୍ରଦାନ କରାଯାଉ। ଗୋଟାଏ କିଲୋ କମୁଛି ଆଉ ଲିଟରେ ଇଏ ହେଉଛି। ଅଖାର ବିକ୍ରୟ କିସ୍ତିର ମୂଲ୍ୟ ପ୍ରଦାନ କରାଯାଉ। ଆମର ଦାବିପତ୍ରଟିକୁ ମାନବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀ ମହୋଦୟଙ୍କୁ ସହୃଦୟତାର ସହ ବିଚାର କରି ବକେୟା ପାରିଶ୍ରମିକ ଅର୍ଥ ପ୍ରଦାନ କରିବାକୁ ବିନମ୍ରତା ସହ ଅନୁରୋଧ କରୁଅଛୁ।